ବନ୍ଧୁମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ବିଶ୍ୱକର୍ମା ପୂଜା ଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ଅନେକ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ଅନେକ ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଛି। ତ ବନ୍ଧୁମାନେ, ଏହି ବିଶ୍ୱକର୍ମା ପୂଜା ଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଥିଲେ, କିନ୍ତୁ ମଙ୍ଗଳ ଏହି ବିଶ୍ୱକର୍ମା ପୂଜା ଠାରୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା। କାରଣ ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଯେତେବେଳେ ବି ରାଶିର ଅଧିପତି ଷଷ୍ଠ ଭାବରେ ଗୋଚର କରିଥାନ୍ତି, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଯାଇଥାଏ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏହି ବିଶ୍ୱକର୍ମା ପୂଜା ଠାରୁ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଯାହା ବି ଲାଗି ରହିଥିଲା ସେସବୁ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ରହିବ। କିନ୍ତୁ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହିବ, ତେଣୁ ଆପଣଙ୍କ ମଧ୍ୟରେ ଟିକେ ଆଗ୍ରେସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଦେଖାଦେଇପାରେ। ତ ଏସବୁକୁ ଆପଣ ଟିକେ କଣ୍ଟ୍ରୋଲ କରିବାର ଅଛି, ନଚେତ୍ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାକ୍ଷେତ୍ର କିପରି ରହିବ ଏହି ବିଶ୍ୱକର୍ମା ପୂଜା ପରଠାରୁ। ତ ବନ୍ଧୁମାନେ, ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏହି ବିଶ୍ୱକର୍ମା ପୂଜା ଠାରୁ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ସୂର୍ଯ୍ୟଙ୍କ ସହିତ ବୁଧର କାରକ ଗ୍ରହ ବୁଧ ମଧ୍ୟ ଆପଣଙ୍କ ଷଷ୍ଠ ଭାବରେ ଗୋଚର କରିବେ। ତ ଏହି ବିଶ୍ୱକର୍ମା ପୂଜା ଠାରୁ ଆପଣଙ୍କର ଶିକ୍ଷାକ୍ଷେତ୍ର ସେତେଟା ଭଲ ରହିବ ନାହିଁ। ଆପଣଙ୍କୁ ନିଜର ଶିକ୍ଷାକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଆପଣ ନିଜକୁ ଫୋର୍ସ କରନ୍ତୁ, ନିଜ ପାଠପଢ଼ାରେ ମନ ଦିଅନ୍ତୁ। କାରଣ ସୂର୍ଯ୍ୟଙ୍କର ସ୍ଥିତି ଯେହେତୁ ସେତେଟା ଭଲ ରହୁନାହିଁ, ତେଣୁ ଆପଣଙ୍କୁ ହିଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ବିଶ୍ୱକର୍ମା ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏହି ବିଶ୍ୱକର୍ମା ପୂଜା ଠାରୁ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, କିନ୍ତୁ ଆପଣଙ୍କର ପ୍ରଥମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କର 1 ଆଉ 12ର କନେକ୍ସନ୍ ବନୁଛି, ତ ନିଶ୍ଚିତ ଭାବରେ ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ମିସ୍କମ୍ୟୁନିକେସନ୍ ହୋଇପାରେ। ଏହା ବ୍ୟତୀତ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ପଡ଼ୁଥିବା ହେତୁ ଆପଣଙ୍କୁ ଆପଣଙ୍କର ଆଗ୍ରେସନ୍ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଅଛି। ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ କରିବା, ଛୋଟ ଛୋଟ କଥାକୁ ନେଇକି ବଡ଼ କରିବା, ଏସବୁଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଯେତେ ପାରିବେ ଆପଣଙ୍କୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବାକୁ ହେବ। ତ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ, ଯେମିତିକି ଆପଣଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ନ ହୁଏ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ବିଶ୍ୱକର୍ମା ପୂଜା ଠାରୁ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ।
ଆପଣଙ୍କ ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଏହି ବିଶ୍ୱକର୍ମା ପୂଜାଠାରୁ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। ଶୁକ୍ର ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ ତ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ରହିବ। ତ ବୈବାହିକ ଜୀବନ ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ, ପର୍ସନାଲ ଲାଇଫରେ ଆପଣ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣ ଦୁଇଜଣ ମିଶି କେଉଁଆଡ଼େ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆପଣ ଦୁଇଜଣ ଘର ପାଇଁ କିଛି କିଣାକିଣି ମଧ୍ୟ କରିପାରନ୍ତି। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ସମସ୍ୟା ଥିଲା, ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ମତାନ୍ତର ଲାଗି ରହୁଥିଲା, ବୈଦେଶିକ ମତଭେଦ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେସବୁକୁ କିଛି ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ତାଳମେଳ ଭଲ ରହିବ। ଆପଣ ଦୁଇଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣ ପରସ୍ପରକୁ ବୁଝିପାରିବେ। ତ ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ। କିନ୍ତୁ ଏଠାରେ ମଧ୍ୟ ଆପଣଙ୍କୁ ଆପଣଙ୍କର କ୍ରୋଧ ଏବଂ ଆଗ୍ରେସନ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ତ ସବୁକିଛି ଚାଲିଥିଲେ ମଧ୍ୟ ହଠାତ୍ କରି ଆପଣଙ୍କ ମଧ୍ୟରେ ଆଗ୍ରେସନ ଦେଖାଦେଇପାରେ। ତ ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ହେବ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଭାଗ୍ୟ କେତେ ମାତ୍ରାରେ ସାଥ ଦେବ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର କୁଣ୍ଡଳୀରେ ତୃତୀୟ ଭାବରେ ଗୋଚର କରିଛନ୍ତି। କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି। ତ ବନ୍ଧୁମାନେ, ଗୁରୁ ଯେହେତୁ ନିଜର ସ୍ୱଗୃହକୁ ଦେଖୁଛନ୍ତି ଏବଂ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମଧ୍ୟ କେନ୍ଦ୍ରରେ ଗୋଚର କରୁଛନ୍ତି, ତ ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେଣୁ ଏହି ବିଶ୍ୱକର୍ମା ପୂଜାଠାରୁ ଭାଗ୍ୟ ସମ୍ବନ୍ଧିତ ଆପଣ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରୁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରୁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା କୌଣସି ଡିସିସନ୍ ନେଉଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବିନା କିଛି ଦ୍ୱିଧାରେ କରିପାରିବେ। ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ହଠାତ୍ କରି ସେମାନଙ୍କୁ ଧନ ପ୍ରାପ୍ତ ହୋଇପାରେ। ଏହି ବିଶ୍ୱକର୍ମା ପୂଜା ପରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ବିଶ୍ୱକର୍ମା ପୂଜାଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ବନ୍ଧୁମାନେ, ଆପଣଙ୍କର ଦଶମ ଭାବର ଅଧିପତି ଶନି ଏବଂ ଶନି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ। ତ ଯଦି ଆପଣ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। କୌଣସି MNC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିପାରେ। କିନ୍ତୁ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବା ଫଳରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହୁଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ମିତ୍ର ରାଶିରେ ଥାନ୍ତି, ତ ଏହି ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଏହି ଶନି ସାଢ଼େ ସାତ ମଧ୍ୟରେ ଆପଣଙ୍କ ଜୀବନରେ ବହୁତ କିଛି ଆଚିଭ୍ କରିପାରିବେ, ବହୁତ କିଛି ସଫଳତା ପାଇପାରିବେ, ବହୁତ କିଛି ଶିଖିବାକୁ ପାଇବେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାନ୍ତି, ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ରାଶିରେ ଥାନ୍ତି କିମ୍ବା ପୀଡ଼ିତ ଅବସ୍ଥାରେ ଥାନ୍ତି, ତ ଏହି ସମୟରେ ଆପଣଙ୍କୁ ଟିକେ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ତେବେ ଶନି ଦ୍ୱାଦଶ ଭାବରେ ଥିବା କାରଣରୁ ମନୁଷ୍ୟର ବେଳେବେଳେ କାର୍ଯ୍ୟର ସେତେଟା ଆଗ୍ରହ ଆସିନଥାଏ, ଆଳସ୍ୟ ବଢ଼ିଥାଏ। ବ୍ୟକ୍ତିକୁ ଲାଗିଥାଏ କି ଯେମିତି ତା ଉପରେ କାର୍ଯ୍ୟଭାର ଅଧିକ ବଢ଼ିଯାଉଛି। ତେବେ ଆପଣଙ୍କୁ ଆଳସ୍ୟକୁ ନିଜଠାରୁ ଦୂରେଇ ରଖିବାର ଅଛି। ନିଜର ରେସ୍ପନ୍ସିବିଲିଟିକୁ ଭଲ ଭାବରେ ତୁଲାଇବାକୁ ଅଛି। ଆପଣ ଯେତେ ପାରିବେ ନିଜର କାମକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଯେତେ ଡିସିପ୍ଲିନ୍ ସହିତ ନିଜର କାମକୁ କରିବେ, ଯେତେ ଭଲ ଭାବରେ ଆପଣଙ୍କର କାମକୁ କରିବେ, ଶନିଦେବ ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ। କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ସେହି ସମୟ ଅଟେ। ଯଦି ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ବହୁତ ଆଗକୁ ଯାଇପାରିବେ। ବିଜନେସ୍ କଥା ଯଦି କହିବା,
ତ ବିଜନେସ୍ ଆପଣଙ୍କର ଏହି ବିଶ୍ୱକର୍ମା ପୂଜା ଠାରୁ ବହୁତ ଭଲ ରହିବ। କାରଣ ବିଜନେସ୍ର କାରକ ଗ୍ରହ ବୁଧ ନିଜର ସ୍ୱରାଶିକୁ ପ୍ରବେଶ କରିବେ। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ରହିବେ। ତ ଏହି ବିଶ୍ୱକର୍ମା ପୂଜା ପରଠାରୁ ଆପଣ ନିଜର ବିଜନେସ୍ରେ ବହୁତ ଅଧିକ ଗ୍ରୋଥ୍ ଦେଖିବାକୁ ପାଇବେ, ଉନ୍ନତି ଦେଖିବାକୁ ପାଇବେ। ଏହି ବିଶ୍ୱକର୍ମା ପୂଜା ପରେ ଆପଣ ନିଜର ବିଜନେସ୍କୁ ଆଗକୁ ବଢ଼ାଇ ପାରନ୍ତି। ଆପଣଙ୍କର ବିଜନେସ୍ରେ କଷ୍ଟମର ବଢ଼ିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଡେଲି ଇନକମ୍ ବଢ଼ିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟକୁ କରିବା ଦ୍ୱାରା ଯେଉଁ ସବୁ କ୍ଷେତ୍ରରେ ଆପଣଙ୍କର କିଛିଟା ଅଶୁଭତ୍ୱ ରହୁଛି ସେହି ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହେବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣଙ୍କର ଯେହେତୁ ଶନି 7.5 ଚାଲିଛି, ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ରାଶାଧିପତି ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।